ହ୍ୱାଟ୍ସଆପ୍ ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମୋଦି ହ୍ୱାଟ୍ସଆପ୍ର ଲାଟେଷ୍ଟ ଫିଚର ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୋଇଛନ୍ତି, ଯାହା ତାଙ୍କୁ ତାଙ୍କ ଅନୁଗାମୀମାନଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ପାଇଁ ସାହାଯ୍ୟ କରିବ। ହ୍ୱାଟ୍ସଆପ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ପୋଷ୍ଟରେ ନବନିର୍ମିତ ସଂସଦ ଭବନର ଏକ ଚିତ୍ର ରହିଛି, ଯେଉଁଥିରେ ସ୍ୱାଗତ କ୍ୟାପସନ୍ ମଧ୍ୟ ରହିଛି। ନୂତନ ଘୋଷିତ ଏହି ଫିଚରରେ ଜନସାଧାରଣ ଏବଂ ବ୍ୟବସାୟୀଙ୍କ ପାଇଁ ସେମାନଙ୍କର ଦର୍ଶକଙ୍କ ନିକଟରେ ବାର୍ତ୍ତା ପ୍ରସାରଣ ପାଇଁ ଡିଜାଇନ୍ କରାଯାଇଛି।